ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବାରିପଦା ସହରର ସ୍ପଷ୍ଟ ଦିବା ଲୋକରେ ପୁଣି ଡକାୟତି ଉଦ୍ୟମ ବିଫଳ ସ୍ୱର୍ଣ୍ଣପଦ ବନ୍ଧକ ସଂସ୍ଥାରୁ ଡକାୟତି ଉଦ୍ୟମ କରି ଫେଲ୍ ମାରିଲେ ଡକାୟ ସ୍ପଷ୍ଟ ଥିବା ଲୋକରେ ବାରିପଦା ସହରରେ ପୁଣି ଡକାୟତି କରିବା ଉଦ୍ୟମ ବିଫଳ ହୋଇଛି ବୁଧବାର ସକାଳ ସମୟରେ ବାରିପଦା ଟାଉନ୍ ଥାନା ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଥିବା ମଣପୁରମ୍ ସ୍ୱର୍ଣ୍ଣବନ୍ଧକ ସଂସ୍ଥା ବ୍ୟାଙ୍କ କାର୍ଯ୍ୟାଳୟରୁ କିଛି ଦିନ ବ୍ୟବଧାନ ପରେ ପୁଣି ଡକାୟତି ଉଦ୍ୟମ କରି ଫେଲ୍ ମାରିଛନ୍ତି ଶେଷରେ ବ୍ୟାଙ୍କ ସୁରକ୍ଷାକର୍ମୀଙ୍କର ରଖାଯାଇଥିବା ସାଇରନ୍ ବାଜିବାରୁ ଘଟଣାସ୍ଥଳୀରୁ ଫେରାର ହୋଇଯାଇଛନ୍ତି ସୂଚନା ଅନୁଯାୟୀ ବୁଧବାର ସକାଳ ସମୟରେ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ଖୋଲିବା ପରେ ପ୍ରାୟ ଦଶଟା ବେଳେ ସ୍ୱର୍ଣ୍ଣବନ୍ଧକ ରଖି ଋଣ ଦେବାକୁ ଦୁଇ ଜଣ ଆସିଥିଲେ ଏହାର କିଛି ସମୟ ପରେ ଅନ୍ୟ ଦୁଇ ଜଣ ହେଲମେଟ୍ ପିନ୍ଧି ଭିତରେ ବନ୍ଧୁକ ଧରି ଶାଖା କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିଥିଲେ ପୂର୍ବରୁ ଭିତରେ ଥିବା ଦୁଇଜଣ ମଧ୍ୟ ବନ୍ଧୁକ ବାହାର କରିଥିଲେ ସମସ୍ତେ ଚାରିଜଣ ମିଶି ବନ୍ଧୁକ ଧରି କର୍ମଚାରୀମାନଙ୍କୁ ପିଟାମରା କରିଥିଲେ ଏହାକୁ ନେଇ ଅନ୍ୟ ଗ୍ରାହକ କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିବା ସହ କିଛି ସମୟ ପାଇଁ ବ୍ୟାଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିଲେ ବନ୍ଧୁକ ମୂଳରେ କର୍ମଚାରୀଙ୍କୁ ଭୟଭୀତ କରି ବନ୍ଧୁକ ଥିବା ସ୍ୱର୍ଣ୍ଣ ଅଳଙ୍କାର ଟଙ୍କା ପ୍ରଦାନ କରିବାକୁ କହିଥିଲେ ଉକ୍ତ ସମୟରେ କର୍ମଚାରୀମାନଙ୍କ ମଧ୍ୟରୁ ଦୁଇ ଜଣ କର୍ମଚାରୀ ଉପସ୍ଥିତ ବୁଦ୍ଧି ଖଟାଇ ବାଥରୁମ୍ ମଧ୍ୟରେ ଥିବା ସୁରକ୍ଷା ନିମନ୍ତେ ଥିବା ସୁରକ୍ଷା ସାଇରନ୍ ଚିପି ଦେଇଥିଲେ ଜୋର୍ରେ ସାଇରନ୍ ବାଜିବାରୁ ଚାରିଜଣ ଡକାୟତ ଭୟଭୀତ ହୋଇ ଦୁର୍ଘଟଣାସ୍ଥଳରୁ ଖସି ପଳାଯାଇଥିଲେ ଯାହାଫଳରେ ଏକ ବଡ଼ ଧରଣର ଡକାତି ଫେଲ୍ ମାରିଛି ଏନେଇ କର୍ମଚାରୀମାନେ ସ୍ଥାନୀୟ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏ ନେଇ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ହୋଇଥିବା ଜଣାଯାଇଛି ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ ପରବର୍ତ୍ତୀ ଖବର ପଟାକୁଣ୍ଡିଆ ଏବଂ ବଳଦିଆ ଗ୍ରାମକୁ ପ୍ରବେଶ କଲା ଜଙ୍ଗଲୀ ଦନ୍ତାହାତୀ ବ୍ୟାପକ କ୍ଷୟକ୍ଷତି ରାଜଗଞ୍ଜପୁର ରେଞ୍ଜ ଅଧୀନ ପଟ୍ଟାକୁଣ୍ଡିଆ ଓ ବଳଦିଆ ଗ୍ରାମକୁ ପ୍ରବେଶ କଲା ଜଙ୍ଗଲୀ ଦନ୍ତାହାତୀ ସୂଚନାଯୋଗ୍ୟ ଯେ ଅପରାହ୍ନ ପାଞ୍ଚଟା ସମୟରେ ବଳଦିଆ ଜଙ୍ଗଲରେ ପଟୁ ଏକ ଦନ୍ତାହାତୀ ହଠାତ୍ ଆସି ପଟ୍ଟାମୁଣ୍ଡିଆ ଏବଂ ବଳଦିଆ ଗ୍ରାମକୁ ପ୍ରବେଶ କରିବା ଜଣାଯାଇଛି ତେବେ ପଟ୍ଟାମୁଣ୍ଡିଆ ଗ୍ରାମର ବିଜୟ ବେହେରା ଛକରେ ଥିବାବେଳେ ହଠାତ୍ ତାଙ୍କ ପଛପଟେ ଦନ୍ତାହାତୀ ଆକ୍ରମଣ କରିବାରୁ ଭୟରେ ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିଲେ ପରେ ଉକ୍ତ ଦନ୍ତାହାତୀ ଉକ୍ତ ଗ୍ରାମର ଲିଟୁ ବେହେରା ଦିଲୀପ ବେହେରା ମିଞ୍ଜ ବେହେରା ରତିକାନ୍ତ ବେହେରା ଘରକୁ ପ୍ରବେଶ କରି एजबेस्टर लुहा पलंग एवं कवाट सहित बाइक भंगारुजा खबर बइकको भङ्गारुजा वन विभाग अधिकारी अधिक घटनास्थल पहुँच दन्तातीको घौडाइवावर्ती खबर अठर नम्बर जातीय राजपथ जुगल छक उपकण्ठ गडगडिया स्कुल छकले मङ्गलबार अपरा चारिटा समयले जे घरै फाइनास संस्थान कार्यरत जुवती पन्सठी हजार टङ्क लुट्टा ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈସିଙ୍ଗା ପୋଲିସ ହସ୍ତଗତ ସୂଚନା ମୁତାବକ ଘରୋଇ ଫାଇନାନ୍ସ ତଥା ବନ୍ଧନ ବ୍ୟାଙ୍କ ବେତନଟି ଶାଖାର ରିଲେସନସିପ୍ ମ୍ୟାନେଜର ଭାବେ କାର୍ଯ୍ୟରତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଝୁମଡ଼ା ଅଞ୍ଚଳର ରତ୍ନାକର ଚାଙ୍ଗଙ୍କର ଝିଅ ନିବେଦିତା ବୈସିଙ୍ଗା ଉପକଣ୍ଠ ବାଲକା ଏବଂ ଯୁଗ୍ପୁରା ଅଞ୍ଚଳରେ ବିଭିନ୍ନ ଗ୍ରାମରୁ ଋଣ ଗ୍ରହୀତା ଠାରୁ କିସ୍ତି ଟଙ୍କା ବାବଦକୁ ସଂଗୃହୀତ କରି ପଞ୍ଚଷଠି ହଜାର ଟଙ୍କା ସଂଗୃହୀତ କରି ନିଜର ଓ ଡି ଜିରୋ ୱାନ୍ ଜିରୋ ଏଇଟ୍ ଜିରୋ ଟୁ ଡବଲ୍ ୱାନ୍ ନମ୍ବରବିଷ୍ଟ ସ୍କୁଟି ଯୋଗେ ବେତନଟି ଶାଖା କାର୍ଯ୍ୟାଳୟକୁ ଫେରୁଥିଲେ ଅପରାହ୍ନ ପ୍ରାୟ ଚାରିଟା ସମୟରେ କଳା ରଙ୍ଗର ବାଇକ୍ରେ ହେଲମେଟ୍ ପିନ୍ଧା ତିନି ଜଣ ସନ୍ଦିଗ୍ଧ ଯୁବକ କିଛି ପିଛା କରି ଗଡ଼ଗଡ଼ିଆ ସ୍କୁଲ ଛକରେ ନିବେଦିତାଙ୍କୁ ସ୍କୁଟିକୁ ଧକ୍କା ଦେଇ ଚଳନ୍ତା ଗାଡ଼ିକୁ ତଳେ ପକାଇ ଦେଇଥିଲେ ଚଳନ୍ତା ଗାଡ଼ିରୁ ପଡ଼ି ନିବେଦିତା ଆହତ ହୋଇଥିବା ବେଳେ ଆଖି ପିଚଳକେ ତିନି ଜଣ ସନ୍ଦିଗ୍ଧ ଯୁବକ ଟଙ୍କା ବ୍ୟାଗ୍ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଲୁଟ୍ ଘଟଣାକୁ ନେଇ ନିବେଦିତାଙ୍କ ଲିଖିତ ଅଭିଯୋଗକ୍ରମେ ବୈସିଙ୍ଗା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ତେବେ ବିଭିନ୍ନ ସ୍ଥାନରେ ପୋଲିସର ଖାନତଲାସ ସୁଦ୍ଧା ପୋଲିସ ଲୁଟେରାମାନଙ୍କୁ ଧରିବାରେ ସମ୍ଭବପର ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ ପରବର୍ତ୍ତୀ ଖବର ତେଜିଲା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅସନ୍ତୋଷ ତାତିଲେ ଅଭିଭାବକ ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟ ମୁଖ ଫାଠକରେ ତାଲା ପକାଇ କରିଲେ ବିକ୍ଷୋଭ ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ସନ୍ନିକଟ ରାଢ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଘୁନାଥ ମନ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଥିବା ନେଇ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଧାନ ଶିକ୍ଷକ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତୁରନ୍ତ ପ୍ରଧାନ ଶିକ୍ଷକ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ତେବେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ପୂର୍ବରୁ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ଶେଷରେ ପରିଚାଳନା କମିଟି ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିବା ସହିତ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଦାବିପୂରଣ ନହେଲେ ଆଗକୁ ବିକ୍ଷୋଭ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ପରବର୍ତ୍ତୀ ଖବର ବୈସିଙ୍ଗା ଥାନାଧୀନ ବୈସିଙ୍ଗା ମାଣତ୍ରୀ ଏମ୍ଡିଆର୍ ସତୁରୀ ରାସ୍ତା ପାର୍ଶ୍ୱରେ ଜୈକିକ ଯୁବକ ଜଣକ ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ଅଜଣା ବାଇକ୍ ଧକ୍କା ଦେବା ଫଳରେ ସେ ଗୁରୁତର ହୋଇଥିବା ଜଣାପଡ଼ିଛି ମିଳିଥିବା ସୂଚନା ଅନୁଯାୟୀ ବୁଧବାର ସନ୍ଧ୍ୟାରେ କେନ୍ଦୁଆ ଗ୍ରାମର ମଙ୍ଗଲ ସିଂହର ପୁଅ ବାପି ବୟସ ପଇଁତିରିଶ ବର୍ଷ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଠାରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ ବାଇକ୍ ପଛପଟୁ ଧକ୍କା ଦେବା ଯୋଗୁଁ ତାଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଉପସ୍ଥିତ ଲଗେ ସଙ୍ଗେ ସଙ୍ଗେ ଗୁରୁତର ବାପୀଙ୍କୁ ବୈସିଙ୍ଗା ଡାକ୍ତରଖାନାକୁ ନେଇଥିଲେ ପ୍ରାଥମିକ ଚିକିତ୍ସା ପରେ ବାପିଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି ପରବର୍ତ୍ତୀ ଖବର ବେତନଟି ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ବଡ଼ଜଡ଼ ଗ୍ରାମରେ ଥିବା ଏକ ଅଚଳ ମୋବାଇଲ ଟାୱାରକୁ ଚଞ୍ଚକତା ପୂର୍ବକ ବାହାର ରାଜ୍ୟରେ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ଟ୍ରକ୍ ଏବଂ ପିକ୍ଅପ୍ ଭ୍ୟାନ୍ ସମେତ ଦୁଇ ଜଣ ଚାଳକଙ୍କୁ ପଲିସିରେ ଜିମା ଦେବା ପରେ বুধবাৰ অপৰাহেৰে তিনিটা সময়ৰ মামা ৰুজু কৰি তদন্ত আৰম্ভ কাল বেতী পুলিচ এতলকাৰী বড় গ্ৰামৰ গৱৰ্ধন মহন্ত অভিযোগ মুতক তমিৰে এয়াৰচেল কম্পানীৰ এক মোবাইল টাৱাৰ দীৰ্ঘ দুবৰ্ষ ধৰি বছিছিল তে কম্পানী সৈতে চুক্তি মুতক কম্পানী পক্ষু গৱৰ্ধন কোনো মোবাইল টাৱাৰ ভৰা বাবদক বকেয়া অঢ়ৈ লক্ষা দিয়া যায় তাৰপিছত কম্পানী ইঞ্জিনিয়ৰ গভীৰনাথ গিৰি আৱাৰ খুলি নেযু এখন দুই দিন ভিতৰত ত্যু অলক্ষা জমা হৈ যাব সূচনা দিছিল ইতিমধ্যে টাৱাৰ খোলা কাম আৰ গৱৰ্ধন এওঁ তাউণ্ট কুটা আছিল না পিক ভানডি জিৰ' ৱান এ ইউ ডবল এইট ফাইভ নাইন নম্বৰবিষ্ট ডব্লু বি নাই ওৱান ছিক্স নাইন জিৰ' এইট নম্বৰবিষ্ট ট্ৰক গ্ৰামবাসী সহায়তাৰে অটকাই পুলিচে জিমা দিছিলে এনেই বেতনটি পুলিচ বুধবাৰ অপৰাহ তিনিটা সময়ত মামা ৰুজু কৰিব সৈতে পিকান চালক শেৰগড় উপকণ্ঠ নোৱগাঁও গ্ৰামৰ বিজয় সিং আৰু ট্ৰক চালক বিহাৰ ৰাজ্য ঔৰংগা জিলা অধীন হছপুৰা অঞ্চলৰ বিকাশ প্ৰজাপতিক গিৰফ কৰি ঘটনাৰ অধিক তদন্ত কৰুক্ত বেতনী পুলিচ পৰৱৰ্তী খবৰ কৰ নিকটেৰে বাইক ধকেৰে মই মৃত ଥାନାରେ ଅଭିଯୋଗ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର କରଡ଼ିଆ ନିକଟରେ ମଙ୍ଗଳବାର ଅପରାହ୍ନ ପ୍ରାୟ ସାଢ଼େ ତିନି ଘଟିକା ସମୟରେ ଏକ ବାଇକ୍ ଧୋକାରେ ୱାର୍ଡ଼ ନମ୍ବର ଆଠର ଜଣେ ମହିଳା ଗୁରୁତର ହୋଇ ପ୍ରଥମେ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ସେଠାରେ ତାଙ୍କର ସ୍ଥିତି ଗମ୍ଭୀର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁ ଘଟିଥିବା ନେଇ ତାଙ୍କ ପରିବାରବର୍ଗଙ୍କ ପକ୍ଷରୁ ସୂଚନା ମିଳିଛି ପ୍ରାୟ ପ୍ରାପ୍ତ ସୂଚନା ମୁତାବକ କରଞ୍ଜିଆ ୱାର୍ଡ଼ ନମ୍ବର ଆଠର ମହିଳା ମିଥିଳା ନାୟକ ଚଉରାଳିଶ ବର୍ଷ ଜଙ୍ଗଲରୁ ଜାଳ କାଠ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ କରଡ଼ିଆ ନିକଟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା ସ୍ଥାନୀୟ ଆଶାଦିଦ ଶହେ ଆଟ୍ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିବା ସହିତ ମହିଳାଙ୍କୁ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଓ ଗାଡ଼ିକୁ ଅଟକ ରଖିଥିଲେ ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଗାଳିଗୁଲଜ କରି ଗାଡ଼ିକୁ ସେଠାରୁ ନେଇଯାଇଥିଲେ যা ফলে গাড়ি চালকর পরিচয় মিপার লা অন্যপটে এ ঘটনা নিয়ে মৃতক দিয়র সুদর্শন নায়ক দিবা বারো ঘটিকা সময়ের করঞ্জিয়া থানার এক লিখিত অভিযোগ করা থানা পক্ষ সূচনা মিছি এবং করঞ্জিয়া পুলিশ ঘটনার অধিক তদন্ত জারি রক্ষি পরবর্তী খবর রাইরমপুর নুয়াগাঁ নিকটে বাইক এবং কার মুহমুঁই ধক্কা দুই যুবক মৃত জাঁ গুরুতর তিং থানা অন্তর্গত নূয়াগাঁ নিকটে দুইশ কোড়িয়ে নর জাতীয় রাজপথে ମଙ୍ଗଳବାର ସନ୍ଧ୍ୟା ପ୍ରାୟ ସାତଟା ସମୟରେ ଏକ କାର୍ ଏବଂ ଏକ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଏହାପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ବାଇକ୍ରେ ଥିବା ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ଚିକିତ୍ସକମାନେ ଜଣେ ଯୁବକ ରାମ ସରଣଙ୍କୁ ମୃତ ଘୋଷଣା କରିଥିଲେ ଅନ୍ୟ ଦୁଇ ଜଣଙ୍କ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାରିପଦା ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ସେଠାରେ ଚିକିତ୍ସାକ୍ରମେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା ଅନ୍ୟ ଏକ ଯୁବକ ଜାମାଦା ଦାସଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ବୋଲି ଜଣାଯାଇଛି ମୃତକ ଯୁବକମାନେ ତିରିଂ ଥାନା ଅଞ୍ଚଳ କିତିଲତା ଗାଁର ବୋଲି ଜଣାଯାଇଛି ପରବର୍ତ୍ତୀ ଖବର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରସ୍ଥିତ ପାର୍ଟି କାର୍ଯ୍ୟାଳୟରେ ମଙ୍ଗଳବାର ସନ୍ଧ୍ୟା ଛଅଟାରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ବିଜେପିରେ ମିଶିଲେ ବିଜେଡ଼ିରୁ ଇସ୍ତଫା ଦେଇଥିବା ମାଣତୀ ଜଣ୍ଡ ଜିଲ୍ଲା ପରିଷଦ ଜଗନ୍ନାଥ ମଲ୍ଲିକ भारतीय जनता पार्टी र राज्य सभापति मनमोहन सामल प्राक्तन राज्य सभापति समीर महाति सांसद प्रताप षडङ्गी पुरी जिल्ला ब्रह्मगिरी विधायक ललिटेण्डु विद्याधर महापात्र बडसाई निर्वाचन मंडल र विधायक सनातन विजुली लेखाश्री सामन्तय समेत राज्य स्तर नेतृवृन्द उपस्थितिले आयोजित मिश्रण पर्वले जिला परिषद सदस्य जगन्नाथ मल्लिक निजर बहुसंख्यक समर्थक मैले বিধিবদ্ধ ভাবে বিজেডি বিজেপি যোগদান করছেন এই অবসরের বেতনটি মণ্ডল সভাপতি রাজকিশোর শাহ সম্পাদক প্রতাপচন্দ্র ষড়ঙ্গীর প্রতিনিধি প্রদীপ পড়া শশি শেখর পণ্ডা সুনীল দাস সুদর্শন নায়ক শিশির বেহেক সমেত বড়সাই নির্বাচন মণ্ডল বহু দলীয় নেতৃবৃন্দ এই মিশ্রণ পর্বনে সামিল হয়েছিল তেমন ভুবনশ্বরস্থিত পার্টি কার্যালয় রাজ্যস্তরীয় নেতৃবৃন্দ উপস্থিতরে জগন্নাথ মল্লিক বিজেপি যোগদান পরে। বড়শাহ নির্বাচন মণ্ডলী রাজনৈতিক রে সরগরম হবার লাগছি এবং বহু চর্চার বিষয় পালটি যাই পরবর্তী খবর যজপুর গড়পড়সা ও যুব ওড়শা নবীন ওষা কার্যক্রম অন্তর্ভুক্ত সচেতনতা কার্যক্রম অনুষ্ঠিত ময়ূরভঞ্জ জেলার রর ব্লকস্থিত গড়পড়সা ঠিক ও যুব ওড়শা নবীন ওষা কার্যক্রম অন্তর্ভুক্ত বিভিন্ন প্রকার সচেতনতা কার্যক্রম অনুষ্ঠিত হয়ে যাইছে ଅପରାହ୍ନ ତିନିଟା ସମୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ସ୍ଥାନୀୟ ବିଡ଼ିଓ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାମାଜିକ ବ୍ୟାଧି ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଥିଲା ଏହି ସାମାଜିକ ବ୍ୟାଧିକୁ ଲୋକମାନେ କିପରି ଦୂରେଇ ରହିବେ ସେନେଇ ଲୋକମାନଙ୍କୁ ସଚେତନତା କରିବା ଦେଖିବାକୁ ମିଳିଥିଲା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନତାଙ୍କ ସହିତ ବହୁ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ अनेक अनेक धन्यवाद